ପୁରୀ ରଥଯାତ୍ରାରେ ଘଟି ଯାଇଛି ଏକ ଭାବ ବିହ୍ୱଳ ଘଟଣା, ଯାହା ଫଳରେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ଅଟକି ଯାଇଥିଲା କାଲି ରଥଯାତ୍ରା ସମୟରେ। ଏମିତି ଏକ ଘଟଣା ଘଟିଛି, ଏମିତି ଏକ ଭାବ ବିହ୍ୱଳ ଘଟଣା ଘଟିଯାଇଛି କାଲି ରଥଯାତ୍ରାରେ। ଦର୍ଶକ ବନ୍ଧୁ, এই ଘଟଣାଟି ଜାଣିଲା ପରେ ସେଠାରେ ଥିବା ସମସ୍ତ ଜଗନ୍ନାଥ ପ୍ରେମୀ ରଥଯାତ୍ରାକୁ ଉପଭୋଗ କରିବା ପାଇଁ ଦେଖିବାକୁ ଆସିଥିବା କାଳିଆ ସାଆନ୍ତକୁ ଭକ୍ତମାନଙ୍କ ଭିତରେ ଏକ ଭାବ ବିହ୍ୱଳ ପରିସ୍ଥିତି ଘଟିଯାଇଥିଲା। କାଲି ବଡ଼ ଦାଣ୍ଡରେ ସମସ୍ତେ ଭାବ ବିହ୍ୱଳ ହୋଇଯାଇଥିଲେ, କାହିଁକି ନା ମହାପ୍ରଭୁ ଜଗନ୍ନାଥ କାଲି ସବୁ କ୍ଷେତ୍ରରେ ଡେରି କରିଥିଲେ। ଆଉ ରଥ ଉପରକୁ ଆସିଲା ପରେ କାଲି ଆଉ ରଥ ଗଡ଼ି ନଥିଲା। ଦୂରରୁ ଡାକିଲା ଭକ୍ତ, ମହାପ୍ରଭୁ ହେ, ଆପଣ ଟିକେ ରହିଯାଆନ୍ତୁ, ଆପଣଙ୍କ ନନ୍ଦିଘୋଷ ରଥ ଚାଲି ନଥାଉ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଟିକେ ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିବି, ଆପଣଙ୍କୁ ସିଂହଦ୍ୱାରରେ ରଥ ଉପରେ ଟିକେ ଦର୍ଶନ କରିବି, ପ୍ରଭୁ ମୋର ଏତିକି ଗୁହାରି ଶୁଣନ୍ତୁ। ଆଉ ତାପରେ ମହାପ୍ରଭୁ ଜଗନ୍ନାଥ ଅଟକି ଯାଇଥିଲେ, କାଲି ରଥ ଗଡ଼ି ପାରିନଥିଲା। ମହାପ୍ରଭୁ ଦାରୁ ବ୍ରହ୍ମ ହୋଇ ବସି ପଡ଼ିଥିଲେ ନନ୍ଦିଘୋଷ ରଥ ଉପରେ। ନନ୍ଦିଘୋଷ ରଥକୁ ଟାଣିବା ପାଇଁ ଯେତେ ଚେଷ୍ଟା କରାଯାଇଥିଲା, ନୀତିକାନ୍ତିକୁ ଯେତେ ତ୍ୱରାନ୍ୱିତ କରାଯାଇଥିଲା, ତଥାପି ମହାପ୍ରଭୁ କାଣିଚାଏ ବି ଘୁଞ୍ଚି ନଥିଲେ। ଆଉ କାଲି ବଡ଼ଦାଣ୍ଡରେ ମହାପ୍ରଭୁ ଜଗନ୍ନାଥ ରଚିଥିଲେ ଲୀଳାମୟଙ୍କ ଲୀଳା ଦେଖିବାକୁ ଜନାର୍ଣ୍ଣବ ଗହଳି ଲାଗିଯାଇଥିଲା। ବଡ଼ଦାଣ୍ଡରେ ଭକ୍ତମାନଙ୍କର ଗହଳି ଲାଗିଯାଇଥିଲା ନନ୍ଦିଘୋଷର ଚାରିପଟେ। କାହିଁକି 30 ବର୍ଷ ପରେ ମହାପ୍ରଭୁ ଏମିତି ସିଂହଦ୍ୱାରରେ ଅଟକି ଗଲେ? କାହିଁକି ଗଲେ ନାହିଁ ଆଗକୁ? କ'ଣ ହୋଇଛି? ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଦର୍ଶକ ବନ୍ଧୁ, ଏଭଳି ଭାବାତ୍ମକ ଘଟଣା ଘଟିଯାଇଛି କାଲି ଶ୍ରୀକ୍ଷେତ୍ରରେ। ଜାଣିବା ପାଇଁ ଆମର ଏହି ଜୟ ଗୋପୀନାଥ ଟିଭିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଏଇଭଳି ଜଗନ୍ନାଥ ମହାପ୍ରଭୁଙ୍କର ମହିମା ଏବଂ ଆଧ୍ୟାତ୍ମିକ ଭିଡ଼ିଓ ମାନ ଦେଖିବା ପାଇଁ। ତେବେ କ'ଣ ଘଟିଥିଲା ଶ୍ରୀକ୍ଷେତ୍ରରେ? କଳାହାଣ୍ଡିର ଦୁଇ ଦମ୍ପତି ଆସିଥିଲେ 2012 ମସିହାରେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଦେଖିବା ପାଇଁ। ଆଉ ସେମାନଙ୍କର ବାହାଘର ପରେ କୌଣସି ପିଲାପିଲି ହେଉନଥିଲେ। ତେଣୁ ସେମାନେ ରଥଯାତ୍ରା ଦିନ ଜଣେ ପଣ୍ଡାଙ୍କ ସହିତ ଯୋଗାଯୋଗ କଲେ ଏବଂ ତାଙ୍କ ସହିତ ତାଙ୍କର ପିଲାପିଲି ହେଉନଥିବା ସମ୍ବନ୍ଧରେ କଥା ହେଲେ। ଆଉ ପଣ୍ଡା ମହାପ୍ରଭୁ କହିଲେ, ମହାପ୍ରଭୁ ଜଗନ୍ନାଥ ଯେତେବେଳେ ରଥ ଉପରେ ବସିଥିବେ, ଶ୍ରୀଗୁଣ୍ଡିଚା ଦିନ ସିଂହଦ୍ୱାରର ସାମ୍ନାରେ ନନ୍ଦିଘୋଷ ରଥ ଉପରେ ଯେତେବେଳେ ମହାପ୍ରଭୁ ବସିଥିବେ, ସେହି ସମୟରେ ଆପଣଙ୍କ ସ୍ତ୍ରୀକୁ କହିବେ, ବଡ଼ଦାଣ୍ଡରେ ଆଣ୍ଠେଇ କାନିପାତି ମହାପ୍ରଭୁଙ୍କୁ ପୁରା ନିବେଦନ କରିବେ, କାନ୍ଦି ବୋବେଇ ତାଙ୍କ ପାଦ ତଳେ ପଡ଼ି ତାଙ୍କୁ ନିଜକୁ ସମର୍ପଣ କରିଦେବେ ସେହି ବଡ଼ଦାଣ୍ଡରେ ଏବଂ କାନିପାତି କାଳିଆ ସାଆନ୍ତଙ୍କୁ ଛୁଆଟିଏ ମାଗିବେ। ଦେଖିବେ ଆପଣଙ୍କ ନିଶ୍ଚିନ୍ତ ପିଲାପିଲି ହୋଇବ, ଆପଣଙ୍କର ନିଶ୍ଚିନ୍ତ ସନ୍ତାନ ହୋଇବ। ଆଉ ମହାପ୍ରଭୁ କାଳିଆ ସାଆନ୍ତ ଆପଣଙ୍କର ଡାକ ଶୁଣିବେ। ଆଉ 2022 ମସିହାରେ ସେହି ଦମ୍ପତି ଜଣ ସେହିଠି ଯେତେବେଳେ ମହାପ୍ରଭୁ ଜଗନ୍ନାଥ ରଥ ଉପରେ ବିରାଜମାନ କଲେ, ସେହି ସମୟରେ ଦୁଇ ଜଣ ଆଣ୍ଠୁ ପାତି ତାଙ୍କ ସ୍ତ୍ରୀ ଏବଂ ସେହି ଯୁବକ ଜଣକ ଦୁଇ ହାତ ଟେକି ଅଶ୍ରୁର ନୟନରେ ମହାପ୍ରଭୁଙ୍କୁ ନିଜକୁ ସମର୍ପଣ କରି କହିଲେ, ହେ ମହାବହୁ କାଳିଆ ସାଆନ୍ତ, ପଣ୍ଡାଙ୍କ କହିବା ଅନୁସାରେ ଆପଣ କୁଆଡ଼େ ନନ୍ଦିଘୋଷ ରଥ ଉପରେ ବିରାଜମାନ କଲା ସମୟରେ ଯେଉଁ ଭକ୍ତ ଆପଣଙ୍କୁ ଆପଣଙ୍କ ଚରଣ କମଳରେ ନିଜକୁ ସମର୍ପଣ କରି ଯାହା ବି ଚାହିଁବ ମାଗିବ, ଆପଣ ତାକୁ ଦେଇ ଦିଅନ୍ତି। ମୋର କିଛି ଦରକାର ନାହିଁ ପ୍ରଭୁ, କେବଳ ମୋର କୋଳରେ ଗୋଟିଏ ସନ୍ତାନ ଦେଇ ଦିଅନ୍ତୁ। 2011 ମସିହାରେ ମୋର ବାହାଘର ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ କୋଳ ଶୂନ୍ୟ ହୋଇ ପଡ଼ିଛି। ସ୍ୱାମୀ ତାଙ୍କର କହିଲେ, ପ୍ରଭୁ ମୁଁ ଆଜି ପର୍ଯ୍ୟନ୍ତ ବାପର ଡାକ ଶୁଣିପାରିଲି ନାହିଁ। କ'ଣ ଏଇ ମୋର ପ୍ରକୃତରେ ଜୀବନର ସଜା? ଆପଣ କ'ଣ ମୋତେ ଏଇଭଳି ଅପୁତ୍ରିକ ଭାବରେ ରଖିବେ, ନିସନ୍ତାନ ଭାବେ ରଖିବେ?
आज यही बड़ दांडरे मु आपण को हाथ टेकी भिक्षा मागुची प्रभु मते गोटे संतान दियंतु मते गोटे संतान दियंतु। आउ से दिन से यही मनस्कामना करी महाप्रभु पाखरे रथयात्रा निजकू सम्मिलित करथिले। महाप्रभु जगन्नाथ जाई माउसी माँ घरे 9 दिन व्यापी रही एवं पुणी फेरी नीलाद्री विजय दिन से दिन 2 जन दंपति पुणी थे महाप्रभु को जीवा बाटर कही प्रभु आम मनस्कामना रहिला आपण टिके आम कथा भूली जीवेनी आम कथा टिके मन रखि थे। 2 वर्ष चलीगला 2024 मसीहा है किंतु तांकर कौनसी संतान होइला नहीं हेले पुणी 2024 मसीह सही 2 दंपति आसीथिले पुणी सही सिंहद्वार सामने पुणी सही परी आंठू माड़ी बसी कांदी कोलई काकुति मिनती हुई महाप्रभु कहले प्रभु आम कथा कौन आपणकर मने नहीं आपण कौन आम कलश को एमती शून्य रखिबे आपण भावग्राही आपण परा सृष्टिर कर्ता आपण परा जहाँ चाहिए ताहा करि परिबे आपण को कौन आम डाक शुणु नहीं आपण को कौन आम डाक शुभु नहीं प्रभु टिके दया कर प्रभु टिके कृपा कर आम प्रति यही रथयात्रा पर जदि आम कोल पूर्ण न होइबो ताहले आमे साई पड़िशा काहारी पाखरे मुह देखाई पारिबु नहीं। मो स्त्री की समस्ते बांझ बोली कहउचंती मो घर लोक मोर अन्यत्र विवाह करदेवा चाहूँगी किंतु मु मो स्त्री को छाड़ी पारिबि नहीं। आपण भरोसा रे आज यही रथयात्रा 9 दिन व्यापी पुणी आमे आपण यात्रा सम्मिलित हेबु एवं आशा करुचु प्रभु आसंता रथयात्रा को आमर पुत्र संतान किंबा पुत्री संतानटीए होइतिबो। एतिकी कही महाप्रभु मुंडियाटे मारी से माने बड़ दांडरे महाप्रभुंर रथ को टाणी टाणी नहीं गुंडीचा बाड़ी रे छाड़िले प्रभुंर यात्रा सम्मिलित हेले प्रभु नीलाद्री विजय कले। आउ देखंतु तापरे कौन हैला रथयात्रार ठीक 21 दिन पर हठात तांको स्त्रींकर मुंड बुलाइला एवं बांती हैला। से तांको सही डॉक्टर पाखु नहीं गले जो डॉक्टर तांको कहितिले तुमे केबे माँ होई परिबो नहीं तुमे केबे बापा होई परिबो नहीं। जेतेबेले आज सही डॉक्टर पाखु से नियंती तांको स्त्रींकर स्वास्थ्य परीक्षा करिबा पई डॉक्टर चेकअप कला परे आश्चर्य होई गले विस्मित होई गले यह किपरि संभव होइला आम रिपोर्ट किपरि मिथ्या होइला किछि बुझी पारिले नहीं। आउ शेषरे कहिले कंग्रेचुलेसन आपण पिता हेबाकू जाउछंती आउ आपणकर स्त्री माता हेबाकू जाउछंती। यह मो जीवन रे एक चमत्कार घटना। आउ ए सब सुनिला परे सही स्वामी स्त्री 2 जन आनंद रे गदगद हो जाइथिले। मने पड़ीगला महाप्रभु जगन्नाथ पाखरे करिथिबा सही गुहारी कांदी पकाइले 2 जन प्रभु तांकर डाक शुणिछंती एते दिन परे तांको डाक शुणिछंती सही महाबाहु पंडा कहिथिबा तांकर सही कथा मने पड़ीगला तांकर कहले हाँ महाप्रभु जगन्नाथ प्रकृत रे जेउ समय रे गुंडीचा दिन रथयात्रा उपरे से नंदीघोष रथरे विराजमान करिथिबे जदि आपण समर्पण भाव रे तांको डाकिबे मागिबे किछि ताहले से निश्चय मनस्कामना पूर्ण करंती बोली तांकर विश्वास जात होई गला। आउ देखंतु ठीक 2025 मसीहा रथयात्रार मासे पूर्वरु अक्षय तृतीया दिन तांकर गोटिए पुत्र संतान जात हैला। स्वामी स्त्रींकर आनंदर सीमा रहिला नहीं। घर तांकर उत्सव मुखर होई उठिला कारण 12 वर्ष पर तांकर गोटिए पुत्र संतान होइछि। साई पड़िशा रे मिठा बांटिले आउ सेही ठारु जगां को कहिले कालिया ठाकुर को कहिले प्रभु जेमिति आपणंकु बड़दांड रे आंठू माड़ी बसी कानीपाती हाथ ऊपर को उठाई आपण को भिक्षा मागिथिली सेहीपरि 2025 मसीहा रथयात्रा दिन सही नंदी घोष उपर जेतेबेले आपण बसिथिबे सेतिकी बेले मु मोर एई पुओ को नहीं आपण पाद तले गड़ाई देवी
ସେହି ବଡ଼ଦାଣ୍ଡର ସିଂହଦ୍ୱାରରେ ଗଡ଼ାଇ ଦେବି ଆପଣଙ୍କ ସାମ୍ନାରେ ପ୍ରଭୁ। ଯଦି ମୋର ବିଳମ୍ବ ହୁଏ ତେବେ ଆପଣ ଟିକେ ରଥ ଉପରେ ବସିଥିବେ ଆମେ ଯିବା ପର୍ଯ୍ୟନ୍ତ ଆପଣ ଟିକେ ରଥ ଉପରେ ବସିଥିବେ ପ୍ରଭୁ, କାରଣ ଆମେ ଦୂରରୁ ଯିବୁ, ସେଥିପାଇଁ ଆପଣ ଆମ ପାଇଁ ଟିକେ ଅପେକ୍ଷା କରିବେ ପ୍ରଭୁ, ଅପେକ୍ଷା କରିବେ। ଆଉ ଭକ୍ତର ଏଭଳି ପ୍ରତିଜ୍ଞା ଭାବ ବିହ୍ୱଳ ଡାକରେ ମହାପ୍ରଭୁ ଅଟକି ଗଲେ ନନ୍ଦିଘୋଷ ରଥ ଉପରେ। ଦିନ ତମାମ ସେବା ନୀତି ଡେରି ହୋଇଗଲା। ଜାଣିଶୁଣି ମହାପ୍ରଭୁ ଅଟକି ରହିଲେ ସେହି ଭକ୍ତ ପାଇଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନିଜର ନବଜାତ ପୁତ୍ର ସନ୍ତାନକୁ ଧରି ଯେତେବେଳେ ପୁରୀରେ ପହଞ୍ଚିଲେ, ତରତର ହୋଇ ଦୁଇ ତିନି ଜଣ ଭକ୍ତଙ୍କୁ ପଚାରିଲେ, ଭାଇ ଟିକେ କହିବେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଆଜି କେମିତି ହୋଇଥିଲା? ମହାପ୍ରଭୁ ଆଜି କ'ଣ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ସାରିଲେଣି? ଯେତେବେଳେ ଭକ୍ତ ଜଣଙ୍କ ଏକଥା ଶୁଣିଲେ, କହିଲେ, ଭାଇ କ'ଣ କହିବି ସେ କଥା? ଆଜି ପରା ମହାପ୍ରଭୁ ଜଗନ୍ନାଥ ଇଞ୍ଚେ ମାତ୍ର ସିଂହଦ୍ୱାରରୁ ଚଳି ନାହାନ୍ତି। ତାଙ୍କ ରଥ ଇଞ୍ଚେ ମାତ୍ର ଆଗକୁ ଆଗେଇ ନାହିଁ। ସେମିତି ମହାପ୍ରଭୁ ବସିଛନ୍ତି ନନ୍ଦିଘୋଷ ରଥ ଉପରେ। ଭକ୍ତ, ପଣ୍ଡା, ପଡ଼ିଆରୀ, ପୂଜକ ସମସ୍ତେ ଆଜି ନିରୁପାୟ ହୋଇ ମହାପ୍ରଭୁଙ୍କର ଲୀଳା ଦେଖୁଛନ୍ତି। ଏକଥା ଶୁଣିଲା ପରେ ଦୁଇ ସ୍ୱାମୀ ସ୍ତ୍ରୀ ଜଣ ଭାବ ବିହ୍ୱଳ ହୋଇ ତାଙ୍କ ଆଖିରୁ ଲୁହ ଆପେ ଆପେ ଝରି ପଡ଼ିଥିଲା। କୋହଭରା ହୋଇ ସେମାନେ କାନ୍ଦିବାକୁ ଲାଗିଥିଲେ, କାରଣ ମହାପ୍ରଭୁ ଆଜି ସତରେ ତାଙ୍କ ପାଇଁ ଚାହିଁ ବସିଛନ୍ତି। ସେତେବେଳକୁ ରାତି 7ଟା ହେଲାଣି। ସେ ସମୟରେ ମହାପ୍ରଭୁ ଗୁଣ୍ଡିଚା ବାଡ଼ିରେ ବିରାଜମାନ କରିବା କଥା ଶରଧାବାଲିରେ, କିନ୍ତୁ ଆଜି ମହାପ୍ରଭୁ ଜଗନ୍ନାଥ ସିଂହଦ୍ୱାରର ନନ୍ଦିଘୋଷ ରଥ ଉପରେ ସେମିତି ବସିଛନ୍ତି। ସମସ୍ତ ପ୍ରଶାସନ, ଭକ୍ତ, ସେବା, ପୂଜା, ପଣ୍ଡା, ପଡ଼ିଆରୀ ନିରୁପାୟ ହୋଇ ଏହି ଲୀଳାକୁ ଦେଖ। ମହାପ୍ରଭୁ ଆଜି ନିଜେ ଭକ୍ତ ପାଇଁ ବଡ଼ଦାଣ୍ଡରେ ଅଟକି ରହିଛନ୍ତି। ଯେତେବେଳେ ଏକଥା ସେ ଶୁଣିବାକୁ ପାଇଲେ, ଆଉ ତାଙ୍କ ପାଦ କ'ଣ ଲାଗେ ଭୂଇଁରେ, ଦୌଡ଼ିବାକୁ ଲାଗିଲେ ପୁତ୍ରକୁ ଧରି। କେତେ ବଡ଼ କଥା ହେଲା, ମହାପ୍ରଭୁ ଯାତ୍ରା ନକରି ମାଉସୀ ମାଙ୍କ ପାଖକୁ ବସି ରହିଛନ୍ତି ସିଂହଦ୍ୱାରର ନନ୍ଦିଘୋଷ ରଥ ଉପରେ। ଦୌଡ଼ିବାକୁ ଆରମ୍ଭ କଲେ ବଡ଼ଦାଣ୍ଡରେ। ଭକ୍ତମାନେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସନ୍ଧ୍ୟା 7ଟାରେ ସେ ପହଞ୍ଚିଲେ, ଯାଇକି 7:30 8ଟା ବେଳକୁ ପହଞ୍ଚିଥିଲେ ଶ୍ରୀମନ୍ଦିର ପାଖରେ। ଆଉ ଦେଖିଦେଲା ମାତ୍ରେ କାଳିଆ ସାଆନ୍ତକୁ ସେଇ ନନ୍ଦିଘୋଷ ଉପରେ ସ୍ୱାମୀ ସ୍ତ୍ରୀ 3 ଜଣ ଲମ୍ବ ହୋଇ ପଡ଼ି ଯାଇଥିଲେ ମହାପ୍ରଭୁଙ୍କ ପାଦ ତଳେ। ପ୍ରଭୁ ଆମକୁ କ୍ଷମା କରନ୍ତୁ, ଆମକୁ କ୍ଷମା କରନ୍ତୁ ପ୍ରଭୁ, ଆମକୁ କ୍ଷମା କରନ୍ତୁ। ଆପଣ ଆଜି ଆମ ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ନନ୍ଦିଘୋଷ ରଥ ଉପରେ ଆମକୁ ଅପେକ୍ଷା କରି ବସିଛନ୍ତି। ଆମର ଏହି ଧୃଷ୍ଟତା ପାଇଁ କ୍ଷମା କରନ୍ତୁ, କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ। ଆଉ ଆଣିଥିବା ତାଙ୍କର ସେହି ପୁତ୍ର ସନ୍ତାନଟିକୁ ମହାପ୍ରଭୁଙ୍କର ସେହି ସାମ୍ନାରେ ବଡ଼ଦାଣ୍ଡରେ ଗଡ଼ାଇ ଦେଇଥିଲେ ସିଂହଦ୍ୱାରରେ। ମହାପ୍ରଭୁଙ୍କର ଏହି ଦିବ୍ୟ ଲୀଳାକୁ ବଡ଼ଦାଣ୍ଡରେ ଥିବା ଉପସ୍ଥିତ ଭକ୍ତମାନେ ମନ ଭରି ଉପଭୋଗ କରିଥିଲେ। ହଁ ଦର୍ଶକ ବନ୍ଧୁ, ମହାପ୍ରଭୁ କାଳିଆ ସାଆନ୍ତ ଇଞ୍ଚେ ଘୁଞ୍ଚି ନଥିଲେ, କାରଣ ତାଙ୍କର ଭକ୍ତ ଆଜି ତାଙ୍କୁ ଦର୍ଶନ କରିବା ପାଇଁ କଥା ଦେଇଥିଲା ନନ୍ଦିଘୋଷ ଉପରେ। ତେଣୁ ସେ ଅଟକି ଯାଇଥିଲେ ବଡ଼ଦାଣ୍ଡରେ। ଭକ୍ତର ମନସ୍କାମନା ପୂର୍ଣ୍ଣ ହେଲା ପରେ, ଭଗବାନଙ୍କୁ ଦର୍ଶନ କରିସାରିଲା ପରେ ଭକ୍ତ ତାପରେ ମହାପ୍ରଭୁଙ୍କର ସେହି ନନ୍ଦିଘୋଷ ଅଳ୍ପ ବାଟ ଗଡ଼ିଥିଲା ନୀତି ଅନୁସାରେ, ଏବଂ ଆଜି ମହାପ୍ରଭୁଙ୍କର ରଥଯାତ୍ରା ପୁଣି ଆରମ୍ଭ ହୋଇଥିଲା ଏବଂ ମାଉସୀ ମା ମନ୍ଦିରରେ ଯାଇ ଲାଗିଥିଲା। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ସେୟାର, କମେଣ୍ଟ ଏବଂ ଲାଇକ୍ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଗୋପୀନାଥ।